ଠାରୁ ସବୁ ଅଞ୍ଚଳରେ ଖସିବ ପାଣି। ବନ୍ୟାରେ 4,67,000 ଲୋକ ହୋଇଛନ୍ତି ପ୍ରଭାବିତ। ଜଳବନ୍ଦୀ 425 ଗାଁ ପାଣି ଛାଡ଼ିବା ପରେ କ୍ଷୟକ୍ଷତି ହେବ ଆକଳନ। ଜଗତସିଂହପୁରରେ ବନ୍ୟା ସ୍ଥିତି ଗମ୍ଭୀର। କୁଜଙ୍ଗ ତ୍ରିତଲ ବ୍ଲକ ସର୍ବାଧିକ କ୍ଷୟକ୍ଷତି। ଦଳେଘାଇ ପାଖରେ ଦେବୀ ନଦୀ ଟଳମଳ। ଆତଙ୍କିତ ଲୋକେ। ଉଡ଼ାଇଲା ବଡ଼ ନଦୀ। କେନ୍ଦ୍ରାପଡ଼ାର 4 ବ୍ଲକରେ ବିଭୀଷିକା। 50 ଅଧିକ ଗାଁ ଜଳବନ୍ଦୀ। ପାଇକା ନଦୀରେ ଘାଇ। ଜଳବନ୍ଦୀରୁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ପୁରୀ ଜିଲ୍ଲାରେ ବନ୍ୟା ବିତ୍ପାତ। କଣାସ ଓ ଗୋପ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ବନ୍ୟା ଜଳରେ ବୁଡ଼ିଛି ଶହ ଶହ ଗାଁ। ଜଳଘେରରେ ହଜାର ହଜାର ଲୋକ। ଭୁବନେଶ୍ୱର ବନ୍ୟା। ଦୟା ନଦୀର ଉଛୁଳା ପାଣିରେ ସୁନ୍ଦରପଦା ଅଞ୍ଚଳର ବହୁ ଘର ଜଳମଗ୍ନ। ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରି କୂଳକୁ ଆଣୁଛି ଉଦ୍ଧାରକାରୀ ଦଳ। ଆସୁଛି ପୁଣି ଏକ ଲଘୁଚାପ। ଆଜିଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ଯୁକ୍ତ 2 ନାମଲେଖା। ଆଡମିସନ ପୂର୍ବରୁ ପ୍ରକାଶ ପାଇଲା ବିଭିନ୍ନ କଲେଜର କଟ୍ ଅଫ୍ ମାର୍କ। ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା, କଳାରେ କୃଷ୍ଣ ପ୍ରସାଦ ଶୀର୍ଷରେ। ଆଜି ଜନ୍ମାଷ୍ଟମୀ। ରାଜ୍ୟର ପୁରପଲ୍ଲୀରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳିବା ଲାଗି ଉତ୍ସାହ। ପୁରୀ ଶ୍ରୀମନ୍ଦିର ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଡିଭାଇଡର ଡେଇଁ କାର ଉପରେ ଓଲଟିଲା ଟ୍ରକ୍। 4 ମୃତ, 2 ଗୁରୁତର। ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କ ପାଇଁ ବଢ଼ିଛି ଅଡ଼ୁଆ। ଗିରଫ ହୋଇପାରନ୍ତି ଜାକ୍ଲିନ୍। ସୁକେଶ ଚନ୍ଦ୍ରଶେଖର ମାମଲାରେ ଜାକ୍ଲିନ୍ଙ୍କୁ ଅଭିଯୁକ୍ତ କରିଛି ଇଡି।